ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଆପଣ ଦେଖିପାରିବେ ପରିସର ଭିତରେ ଆମେ ଅଛୁ, ଯେଉଁଠି ତାଙ୍କ ଅବର୍ତ୍ତମାନରେ ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି। ସିଏ ଗୋଟେ ବ୍ୟକ୍ତି ନଥିଲେ, ବରଂ ଥିଲେ ଗୋଟେ ଅନୁଷ୍ଠାନ। ଲୋକମାନଙ୍କର ଶିକ୍ଷାର ମାନ କେମିତି ଉନ୍ନତି ହେବ, ଆମ ଓଡ଼ିଆ ପିଲାମାନେ କେମିତି ପାଠ ପଢ଼ିବେ, କେତେ ଆଗକୁ ବଢ଼ିବେ ଓ ଆନ୍ତର୍ଜାତୀୟ ସ୍ତରର ମାନର କେମିତି ଶିକ୍ଷା ପ୍ରଦାନ ହୋଇପାରିବେ, ଏସବୁ ଥିଲା ତାଙ୍କର ପ୍ରାଥମିକତା। ଆଉ ସେଇ ପ୍ରାଥମିକତାକୁ ସେ ବାରମ୍ବାର ଦେଇ ଆସିଛନ୍ତି ବିଭିନ୍ନ ସମୟରେ। ବିଭିନ୍ନ ସମୟରେ ଆମେ ତାଙ୍କୁ ଦେଖିଛୁ ବିଭିନ୍ନ କାର୍ଯ୍ୟକ୍ରମରେ, ଯେତେବେଳେ ସେ ଆଲୋଚନା କରନ୍ତି ଶିକ୍ଷା ବିଷୟରେ, ସେ ସ୍ପଷ୍ଟ କରନ୍ତି ଯେ ଶିକ୍ଷାକୁ ଆଗକୁ ନେବାକୁ ହେଲେ ଆମେ ସମସ୍ତଙ୍କର ମିଳିତ ଉଦ୍ୟମ ଜରୁରୀ। ଆଉ ତାହା ହିଁ ପ୍ରତିଫଳିତ ହୋଇଥିଲା ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପିଲାମାନଙ୍କର ପାଠ୍ୟକ୍ରମଠୁ ଆରମ୍ଭ କରି ପିଲାମାନଙ୍କର ବ୍ୟବହାରିକ ପ୍ରଦର୍ଶନ, ଏସବୁକୁ ସିଏ ଗୁରୁତ୍ୱ ଦେଉଥିଲେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ସିଏ ଆମେ ଆମ ସମୟର ଜଣେ ବ୍ୟକ୍ତିତ୍ୱଙ୍କୁ ହରାଇଲେ, ଯାହାଙ୍କୁ ବର୍ଣ୍ଣନା କରିବା କଷ୍ଟକର ନିଶ୍ଚିତ। ଆମ ସହିତ ଅଛନ୍ତି ପ୍ରିନ୍ସିପାଲ ଅଛନ୍ତି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର, ଆପଣ କ'ଣ ଆଜ୍ଞା ପ୍ରତିକ୍ରିୟା ରଖିବେ? ଆମକୁ ବହୁତ ଦୁଃଖ କଥା ଯେ ଡକ୍ଟର ବିଜୟ କୁମାର ସାହୁ ଆଉ ନାହାନ୍ତି ଆମ ସହିତ। ସେ ଏଇ ଷ୍ଟେଟ୍ ପାଇଁ, ଆମର ଭାରତବର୍ଷ ପାଇଁ, ଏଜୁକେସନ୍ ପାଇଁ ବହୁତ କାମ କରିଥିଲେ। ତାଙ୍କ ନିଜର ପ୍ୟାସନ୍ ଛାଡ଼ିଦେଇ ଏଜୁକେସନ୍କୁ ସିଏ ଆସିଯାଇଥିଲେ ଯେ ସ୍କୁଲକୁ ୟା ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଆମର ଷ୍ଟେଟ୍କୁ କେମିତି ସିଏ ଆଗକୁ ବଢ଼େଇବେ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଅଫ୍ ଏଜୁକେସନ୍କୁ। ସେ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଆଉ ଏବେ ଲାଇଫ୍ ପାଇଁ ବି ବହୁତ ଷ୍ଟ୍ରଗଲ୍ କଲେ, ଆଉ ତା'ପରେ ସେ ଆମକୁ ଛାଡ଼ି ଆଜି ଚାଲିଗଲେ। ଏଠୁ ବହୁତ ବଡ଼ ଦୁଃଖର କଥା, କେବଳ ସ୍କୁଲ ପାଇଁ ନୁହଁ, ପୁରା ଷ୍ଟେଟ୍ ପାଇଁ ବହୁତ ବଡ଼ ଦୁଃଖର କଥା, କଣ୍ଟ୍ରି ପାଇଁ ବହୁତ ବଡ଼ ଦୁଃଖର କଥା ଯେ ଏମିତି ଗୋଟେ ଏଜୁକେସନିଷ୍ଟକୁ ଆମେ ହରାଇ ବସିଲେ। ଆଜି କୁହାଯାଏ ଯେ ଜାତ ସେ ଧ୍ରୁବ ମୃତ୍ୟୁ, ଅର୍ଥାତ୍ ମୃତ୍ୟୁ ନିଶ୍ଚିତ, କିନ୍ତୁ ତା ସହିତ କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କୁ ଆମେ ସବୁବେଳେ ମନେ ପକାଇପାରିବା, ଯେଉଁମାନେ ସବୁବେଳେ ତାଙ୍କ ଆବର୍ତ୍ତମାନରେ ଗୋଟେ ପରିଚୟ ଛାଡ଼ି ଯାଇଥିବେ, କ'ଣ ତାଙ୍କୁ କେମିତି ମନେ ପକାଇବା? ଯଦି କିଏ ଜନ୍ମ ହୋଇଛନ୍ତି ତାହେଲେ ତ ମୃତ୍ୟୁ ତ ନିଶ୍ଚୟ, କିନ୍ତୁ ଅକାଳ ମୃତ୍ୟୁ ଏମିତିଆ ଗୋଟେ ବହୁତ ଇଏ କଥା, କାହିଁକିନା କେହି ଏଠି ଏକ୍ସପେକ୍ଟ କରିନଥିଲେ ଯେ ସିଏ ଯେଉଁ ଭିଜନ କରିକି ଆସିଥିଲେ, ତା'ପରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବସିକି ସିଏ ଯେଉଁ କରିଥିଲେ ପ୍ରୋଗ୍ରାମ କରିଥିଲେ ଯେ ଆଦର୍ଶ ବିଦ୍ୟାଳୟକୁ କେମିତି ସିଏ ଆଗକୁ ବଢ଼େଇବେ, କ'ଣ କ'ଣ ସେ ଭାବିନଥିଲେ, ସେ କ'ଣ କ'ଣ ନ କରିଥିଲେ, କିନ୍ତୁ ସେ ସବୁ କାମକୁ ଅଧୁରା ରଖିଦେଇ ପଳେଇଗଲେ। ତ ଆମେମାନେ ବହୁତ କାମ କରିବାକୁ ପଡ଼ିବ। କେତେବେଳେ ଆପଣ ତାଙ୍କ ଦୁଃଖଦ ଖବର ପାଇଲେ ସେ ବିଷୟରେ କହିଲେ? ଆଜି 1:18 PM ତାଙ୍କର ପରଲୋକ ଚାଲିଗଲେ, ସେ ଆମକୁ ଛାଡ଼ିଦେଇ ସବୁ ଚାଲିଗଲେ, ବହୁତ ଦୁଃଖର କଥା। ପିଲାମାନଙ୍କୁ ମାନେ ବ୍ୟକ୍ତିତ୍ୱ ଉନ୍ନତି ପାଇଁ ସେ ଗୋଟେ ଗୁରୁତ୍ୱ ଦେଇ ଆସୁଥିଲେ, ସେ ବିଷୟରେ କ'ଣ ମନେ ରଖିବେ? ସେ ସବୁବେଳେ ଚାହୁଁଥିଲେ ଯେ ପିଲାମାନେ ଆମର ଫ୍ୟୁଚର୍ ଅଫ୍ ଦି କଣ୍ଟ୍ରି, ତ ତେଣୁକରି ପିଲାମାନଙ୍କୁ ସବୁବେଳେ ଶୀର୍ଷରେ ରଖାଯାଉ, ଆଉ ସେମାନଙ୍କୁ ଟ୍ରେନିଂ ଦେଲେ ଆମର କଣ୍ଟ୍ରିର ବି ଓକେ ଉନ୍ନତି ହେବ। ତେଣୁକରି ସେ ସବୁବେଳେ ଓକେ ଆଜ୍ ଏ ଅଣ୍ଟରପ୍ରନର ସେ ସବୁବେଳେ ସେଇଟା ହିଁ ଆମକୁ ଆଡ଼ଭାଇସ୍ କରୁଥିଲେ। ଯେଉଁ ପିଲାମାନେ ଆପଣଙ୍କ ସ୍କୁଲର ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଯେଉଁମାନେ ଜାଣିଛନ୍ତି ସାହୁଙ୍କୁ, ତାଙ୍କୁ କ'ଣ କହିବେ ଆପଣ ଏଇ ବର୍ତ୍ତମାନ ସମୟରେ? ସମସ୍ତେ ଜାଣିଯାଇଛନ୍ତି ଯେ ତାଙ୍କ ପ୍ରିୟ ଚେୟାରମ୍ୟାନ୍ ସାର୍ ଆଉ ନାହାନ୍ତି, ବହୁତ ଦୁଃଖର କାରଣ, ବହୁତ ଦୁଃଖ କରୁଛନ୍ତି ତାଙ୍କର ପ୍ରିୟ ଚେୟାରମ୍ୟାନ୍ ସାର୍। ସେ ସମସ୍ତେ କହନ୍ତି, ଛୋଟରୁ ଧରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ କହନ୍ତି ଚେୟାରମ୍ୟାନ୍ ସାର୍, ଚେୟାରମ୍ୟାନ୍ ସାର୍। ସେଇ ଗୋଟେ ଜିନିଷ ସମସ୍ତେ ଦୁଃଖ କରୁଛନ୍ତି ପିଲାମାନେ। ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ ଶିକ୍ଷାର ମାନକୁ ଉନ୍ନତି କରିବା ପାଇଁ ଚେୟାରମ୍ୟାନ୍ ସାର୍ ଯେଉଁ ପିଲାମାନଙ୍କର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ତାଙ୍କର ପରଲୋକ ହୋଇଯାଇଛି ଏବଂ ତାଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି, ମର୍ମାହତ ହୋଇଯାଇଛନ୍ତି ହଠାତ୍ ଏ ଖବର ଶୁଣି।